ନମସ୍କାର, ଜୟ ଜଗନ୍ନାଥ। ସାରା ବିଶ୍ୱ ଆଜି କରୋନାର ଭୟରେ ଆତଙ୍କିତ। ସମସ୍ତେ ଆମେ ଭୟଭୀତ। ଯେଉଁ କରୋନା ମହାମାରୀ ଆଜି ସାରା ବିଶ୍ୱକୁ ଆତଙ୍କ ଖେଳି ଦେଇଛି, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଉଛି, ସେଇ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଯେଉଁ ସଟ୍ଡାଉନ୍, ଲକଡାଉନ୍, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଏଇଟା ଆମର ନିହାତି କର୍ତ୍ତବ୍ୟ। ଆମେ ଯଦି ତାଙ୍କର ନିୟମକୁ ପାଳିବା, କରୋନା ଭଳି ମହାମାରୀ ଆମଠାରୁ ଦୂରେଇ ଯିବ। ସେ ନିଶ୍ଚୟ ଆମକୁ ଭୟ କରିବ, ଆମେ ତାକୁ ଭୟ କରିବାର କିଛି କାରଣ ନାହିଁ। ତେଣୁ ଆମେ ନୀତି ନିୟମକୁ ମାନିବା, ଘରେ ରହିବା, ସୁରକ୍ଷିତ ରହିବା, ବାହାରକୁ ଗଲେ ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା, ସମସ୍ତଙ୍କୁ ସମ୍ମାନ ଦେବା। ଆମର ସୁରକ୍ଷା ପାଇଁ ଯେଉଁ ପୋଲିସ ବାହିନୀ, ଯେଉଁ ପ୍ରଶାସନ, ଡାକ୍ତରମାନଙ୍କୁ ସମ୍ମାନ ଦେବା, ଭଗବାନ ଭଳି ସେମାନଙ୍କୁ ପୂଜା କରିବା। ଆମମାନଙ୍କୁ ଯେ ସଫେଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦିନ ରାତି ଏକ କରିଦେଇଛନ୍ତି ଆମମାନଙ୍କ ପାଇଁ, ସେମାନଙ୍କୁ ଆମେ ଯଥୋଚିତ ସମ୍ମାନ ଦେବା, ସମସ୍ତଙ୍କୁ ସମ୍ମାନ ଦେବା। ମନ୍ତ୍ରୀଙ୍କ କଥାକୁ ତିଳେ ତିଳେ ମାନିବା, ଦୂରତା ମେଣ୍ଟେନ୍ କରିବା, ମୁହଁରେ ମାସ୍କ ପିନ୍ଧିବା, ବାହାରକୁ ଗଲେ ନିଜର ସଂଯମତା ରକ୍ଷା କରିବା, ଈଶ୍ୱରଙ୍କ ପାଖରେ ସଦା ସର୍ବଦା ପ୍ରଣିପାତ କରିବା। ହେ ଜଗନ୍ନାଥ, ଏ ବିଶ୍ୱରୁ ମହାମାରୀ ଆତଙ୍କ କରୋନାକୁ ହଟେଇ ଦିଅନ୍ତୁ। ନିଶ୍ଚୟ ଆମେ ରକ୍ଷା କରିବା, ରକ୍ଷା ପାଇବା। କରୋନାକୁ ଆମେ ଭୟ କରିବାନି। ଆମେ ଯଦି ସରକାରଙ୍କର ପ୍ରତ୍ୟେକ କଥାକୁ ତିଳେ ତିଳେ ମାନିବା, କରୋନା ଆମଠାରୁ ଦୂରେଇ ଯିବ। ସମସ୍ତଙ୍କୁ ମୋର ବିନମ୍ର ଆବେଦନ, ବିନମ୍ର ନିବେଦନ। ଯେଉଁ ହସି ହସି ଆମେ ବିତଉଥିଲେ, କଳା ଜଗତ ଆଜି ହଜି ଯାଇଛି। ଯେଉଁ ଓଡ଼ିଶା କଳା ସଂସ୍କୃତ ଦେଶ, ସେ କଳା ସଂସ୍କୃତି ଆଜି ଲୋପ ପାଇଯିବାକୁ ବସିଛି। ତେଣୁ ସମସ୍ତେ ଆମେମାନେ ଶପଥ ନେବା, ସରକାରଙ୍କର ନୀତି ନିୟମକୁ ତିଳେ ତିଳେ ମାନିବା, ପ୍ରତ୍ୟେକ କଥାକୁ ସମ୍ମାନ ଦେବା। ତାହେଲେ କରୋନା ଭଳି ମହାମାରୀ ଆମଠାରୁ ଦୂରେଇ ଯିବ। ପୁଣି ହସିବ ଆମ ଓଡ଼ିଶା, ପୁଣି ହସିବ ଆମ ଭାରତବର୍ଷ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ବନ୍ଦେ ଭାରତବାସୀ, ବନ୍ଦେ ସ୍ୱାଗତମ୍, ବନ୍ଦେ ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।